ହଁ, ଆସିଲା ବେଳେ କହୁଥିଲ ମଟନ ହବ, ନଅ ତିଅଣ ଛଅ ଭଜା, ଦେଖିଲାକୁ ବାସି ପଖାଳକୁ ପିତା ଶୁଖୁଆ। ଓହୋ, ବନ୍ଧୁ ଘରକୁ ଆସିଛ, ଏମିତି କ'ଣ ହୁଏନି? ଖାଇ ଦଉନା। ଆରେ, ବାସି ଭାତ ଏଗୁଡ଼ା ମୁଁ ଖାଇବିନି। ଆରେ, 200 ଟଙ୍କା ତେଲ ପକେଇକି ଆଇଲି, 200 ଟଙ୍କା ମିଠା ଆଣିଲି, ତା ବଦଳରେ ମୋତେ ଦଉଛ ଇଏ ବାସି ପଖାଳ, ପୁଣି କାଲିର, ପୁଣି ଏଇ ପିତା ଶୁଖୁଆ। ପୁଣି ଡାକରାକୁ କହନ୍ତି? ମୁଁ ଖାଇବିନି। ଆରେ, ଶୁଣ ମୋ କଥା। ଆରେ, ମନା କରୁଛି, ଖାଇବିନି। ଆରେ, ଶୁଣ। ହାଁ, ଗୋଟେ ବାଳ ଜିନିଷ ଆଣିଛି। ଦେଖିଲ, ରାଗିକି ପଳେଇଲେ। କଦଳୀ, କଦଳୀଟା ଖାଇବି ମୁଁ। ସରିବ। ଆରେ ଜୋଇଁ ପୁଅ, କ'ଣ ତରତର ହେଇ କୁଆ ଯାଉଛ? ଆରେ, କୁଆ ଯାଉଛ ଜୋଇଁ ପୁଅ? ତରତର ହେଇଯିବିନି ମୁଁ? ହାଁ, ଏଇ ଆଉ କହନ୍ତି ପୁନେଇ ଖାଇବା? ଜୋଇଁ ଡାକରା ୟାକୁ କହନ୍ତି? ବାସି ପଖାଳକୁ ଯୋଉ ଯୋଉ ପିତା ଶୁଖୁଆ। କାଇଁ, କ'ଣ ହେଲା କି? ହାଁ, କ'ଣ ହେଲା? କ'ଣ ହେଲା? ଏ ଏ, ଶୁଣ ଜୋଇଁ ପୁଅ, ଶୁଣ, ମୁଁ ହେଉଛି ବାପ ତୁଲ୍ୟ ଲୋକ, ମୁରବୀ ଲୋକ, ମୋ ପାଟି ଖୋଲିବାକୁ ଚେଷ୍ଟା କରନି। ଶୁଣନ୍ତୁ, ଗୋଟେ ବାପା ଭଳିଆ ସମ୍ମାନ ଦଉଛି ବୋଲି ଆପଣଙ୍କୁ ସେତିକି ରଖୁଛି। ଯଦି ଅସମ୍ମାନ କରିଥାନ୍ତି, ଅନାନ୍ତୁ, ଏଇଠି ଏଇଠି ମୁଁ ରଖିବି ତମକୁ। ଆସିଲା ବେଳେ କହୁଥିଲା ନଅ ତିଅଣ ଛଅ ଭଜା, ଡେଲି ମଟନ ହୁଏ। ଏଇ ମଟନ କହନ୍ତି ୟାକୁ? ପିତା ଶୁଖୁଆକୁ ମଟନ କହନ୍ତି? ଆଚ୍ଛା, ତମର କ'ଣଟା ଯୋଗ୍ୟତା ଅଛି ଖାଇବାକୁ? ନାଇଁ ନାଇଁ, କ'ଣ ମୋ ଘରେ ଯୋଗ୍ୟତା ଅଛି ଯୋଗ୍ୟତା? ଖାଇବାକୁ? ଯୋଗ୍ୟତା କହିବି, କହିବି ଯୋଗ୍ୟତା। ହଁ। ଆଚ୍ଛା, ବାହାଘର ପୂର୍ବରୁ ଆପଣ କ'ଣ କହୁଥିଲେ ନା, ମୋ ଝିଅ ପୁରା ଗୋଟେ ଚାଉଳରେ ଗଢ଼ା, ସୁନା ମୁଣ୍ଡା, ହଜାରେ ଘଇତା ରଖିଛି, ରଖିଛି ହଜାର ଧରମ ଭାଇ ଗଣ୍ଡା ଆଉ ଗଣ୍ଡା। ହାଁ? ଏ ଏ ଏ, କ'ଣ କ'ଣ ମୋ ଦୁଆର ଛିଡ଼ା ହେଇକି ମୋ ଝିଅ ନାଁରେ ଏତେ କଥାବାର୍ତ୍ତା କରିବୁ? ହାଁ, ଚିହ୍ନିଛୁ ମତେ? ଚିହ୍ନିଛୁ? ହେ ଜୋଇଁ ପୁଅ, ତମେ ବାହାଘର ପୂର୍ବରୁ କ'ଣ ସତ କଥାଟା କହୁଥିଲ? କ'ଣ କହିଲୁ, ବାଙ୍ଗାଲୁରୁରେ ଗୋଟେ କି ଚାକିରି କରିଛୁ? ସେଟା ଆଜି କି ଚାକିରି, ମୋ ମନ ପଡୁନି, ଟିକେ କହିଲୁ। ସେଟା ବାଙ୍ଗାଲୁରୁ ସଫ୍ଟୱେୟାର କମ୍ପାନୀ। ମୋ ବାଳ କମ୍ପାନୀ ନା, ତୋ ମୁହଁକୁ ଟିକେ ଲାଜ ନା ଇଚ୍ଛେ? ମୁଁ ହେଇଥିଲେ ଶଳା ସାରୁ ବୁଦା ମୂଳେ ଫାଶୀ ଦେଇ ଦେଇଥାନ୍ତି। ହଁ, ଶୁଣୁ ଶୁଣୁ, କଥାରେ ନାହିଁ, ଜେସାକୁ ଚେଷା, ହାରାମଜାଦାକୁ ଟାଙ୍ଗିଆ ପଶା। ତୁ ଶଳାଟି ସେଇ ଖାଇଲେ ଖା, ନହେଲେ ଚାଲ। ଶୁଣନ୍ତୁ, ଆପଣଙ୍କ ଝିଅ ଭଳିଆ ମୁଁ ହଜାରେ ଧରମ ଭଉଣୀକି ରଖିନି କି ମାଇପ କରି ରଖିନି, ବୁଝିଲେ? ପଇସା ଥିଲେ ସିନା କୋଉ ଝିଅ ତୋତେ ଭଲ ପାଇବ। ଆଉ ଏତେ କଥା ତୁ କହୁଛୁ। ମୋରି ପିଆ ବଡ଼ା ବେଦରେ। ଏଇ, ତୋ ମା ମରୁ କିନା ଏଟା ଶଳା? ହ্যাঁ, କୁଆଡେ ଆଇଛୁ ଏଡେ? ଦେବଦାସ କୋଉଠିକି ଆଇଛି? ଦେବଦାସ ତା ପାର ପାଖକୁ ଆଇଛି। ମୋର ପାର ଦରକାର, ପାର ପଳେଇ ଆମ ପାଖରେ। ଅନିଲ ବାଡ଼ିଖିଆ, ଯିବୁ ନା ତୋତେ ଚପଲରେ ସେକିବି? ଯା ଏଠୁ। ହେ ପାର, ମୁଁ ଭାବିଥିଲି ତୁ ଆଇଲା ପରେ ମତେ କହିବୁ, ଗାଇବ सिलसिला ए चाहत का ना दीपक बुझेई दिया ପିଆ। ଆଉ ଚପଲରେ ସେକେ କି ମତେ ବାଡ଼େଇକି ତୋ କତିରେ ମାରିଦେ, ମୁଁ ମରିଯିବି। ମୁଁ ଆଉ ତୋ କତିରୁ ଅଲଗା ହେଇ ରହିପାରିବିନି। ତୁ ଗଲା ଦିନରୁ ମୁଁ ମଦ ଗଞ୍ଜେଇ ଖାଇ ଖାଇ ମୋର ପାଇଲ୍ସ ବାହାରିଗଲାଣି। ମୁଁ ଝାଡ଼ା ବସି ପାରୁନି, ଭାରି କଷ୍ଟ ହଉଛି। ଗାଁ ଲୋକ କୁହନ୍ତି କ'ଣ ଗୋଟେ ଗେଣ୍ଡୁ ହେଲାଣି ମୋର କୁଆଡ଼େ। ମୁଁ ବସି ପାରୁନି, ଭାରି କଷ୍ଟ। ସେ ଆମ୍ବ ତୋଟା ଝୁରୁଛି। ଏଇଠି ବା ସେ କିଆ ବୁଦା ମୂଳେ ଯୋଉ ଆମେ ଯୋଉ ସେ କିଆ ବୁଦା ମୂଳେ ସେଇଠୁ ପରଦିନ ଯାଇଥିଲି, ପୋକେରେ ଗାଧେଇଲା, ଛାଇଆ ବାହାରିଲା, ଆଣିକି ଆଇଲି। ମୁଁ ଆଉ ପାରୁନି, ପ୍ରବଳ ମତେ ପରିଶ୍ରମ ହେଲା, ମୁଁ ଆଉ ଖାଦ୍ୟ ବି ଖାଇପାରୁନି। ଏଇଠି ଭଲରେ ଭଲରେ ଯଦି ପାର ନ ଆଇଲୁ, ଏଇଠି ନହେଲେ ଜାଣିତା। ଏ, କ'ଣ ନହେଲେ? ହାଁ? ତୋ ମା ମରୁ କି? କ'ଣ ନହେଲେ? ହଁ, କ'ଣ ନହେଲେ? କ'ଣ ନହେଲେ? କ'ଣ ନହେଲେ? ଏଇଠି ହଁ, ବାହାଘର ଦିନ ବର ଗାଡ଼ି ମୁଁ ଭାଙ୍ଗିଥିଲି, ଆଉ ଆଜି ବି ଏ ଗାଡ଼ି ମୁଁ ଭାଙ୍ଗିଥିଲି। ହେଇ, ସେଇଟା ମୋ ଝିଅ ଚତୁର୍ଥୀ ବାହାଘରରେ ମୁଁ ଜୋଇଁକି ଦେଇଛି, ତୁ ଏତେ କଥାବାର୍ତ୍ତା କରୁଛୁ। କାଇଁ, ତୁ ମତେ ଦେଲୁନୁ ଝିଅକୁ? ତୁ କାଇଁ ଜୁତା କାଟି ଇଆଡ଼େ ଦେଉଥିଲୁ? ଏଇଠି ଆଉ ଭଲରେ ଭଲରେ ପାର, ଭଲରେ ଭଲରେ ଯଦି ନ ଆସିବୁ, ତୁ ଦୁଆରେ ଟିକେ ଦେଖେଇଲୁ, ବୋତଲ ଭାଙ୍ଗିଦେବୁ। ହଁ, ଭାଙ୍ଗିଦେବୁ। ଏଇ। ଦୁଆରେ ଦେଖା, ଦୁଆରେ। ଆରେ, ବାହାଘର ଦିନ ଏଇ ଭାଙ୍ଗିଥିଲା କାଚ? ହଁ ହଁ, ଏଇ ବାଡ଼ିଖିଆ ଭାଙ୍ଗିଥିଲା। ଏଇଟା